ବାଲିଶଙ୍କରା ବ୍ଲକ ସୋନାମୁରା ପଞ୍ଚାୟତର ବାବୁପଡ଼ାଠାରେ ବିନା ସୂଚନା ଫଳକ ଓ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ନିମ୍ନମାନର କାମ ଚାଲିଥିବା ଗ୍ରାମବାସୀଙ୍କ ଅଭିଯୋଗ। ଯେଉଁ କଂକ୍ରିଟକରଣ ହେଉଛି ତାହା କେତେ ବ୍ୟୟ ଅଟକଳ ଓ କେଉଁ ଯୋଜନା ତରଫରୁ କାର୍ଯ୍ୟ ହେଉଛି ତାହା ସ୍ଥାନୀୟ ଗ୍ରାମବାସୀ ଜାଣିପାରୁନାହାନ୍ତି। ଏହି କାର୍ଯ୍ୟ ବିନା ସୂଚନା ଫଳକ ଓ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାର୍ଯ୍ୟ ଚାଲିଥିବାରୁ ବାବୁପଡ଼ା ଗ୍ରାମବାସୀଙ୍କ ମନରେ ଉଦ୍ବେଗ ସୃଷ୍ଟି ହେଉଛି। କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ସୂଚନା ଫଳକ ଲଗାଇ କାର୍ଯ୍ୟ ସମ୍ବନ୍ଧରେ ଲୋକଙ୍କୁ ସୂଚନା ଦେବାର ନିୟମ ଥିବାବେଳେ ଏହି ନିୟମକୁ ବାବୁପଡ଼ାଠାରେ ଖୋଲାଖୋଲି ଭାବେ ଅମାନ୍ୟ କରାଯାଇଥିବାର ଦେଖାଯାଉଛି। ଏହି କଂକ୍ରିଟକରଣ କାର୍ଯ୍ୟ କରୁଥିବା ଠିକାଦାର ଜଣକ ସ୍ଥାନୀୟ ବିଧାୟକଙ୍କ ନିଜ ଦଳର ପ୍ରଭାବଶାଳୀ ବ୍ୟକ୍ତି ଥିବାରୁ ନିଜ ଇଚ୍ଛା ମୁତାବକ କାର୍ଯ୍ୟ କରୁଥିବାରୁ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିମ୍ନମାନର କାମକୁ ନେଇ ଦୁଷ୍ମନ୍ତ ଗହିର, ତାରାଚନ୍ଦ୍ର ତିର୍କି, ଦେବେନ୍ଦ୍ର ନାଗ, ବଳରାମ ଗହିର, ନିତ୍ୟାନନ୍ଦ ଦେଓ, ଦେବିତ କୁମାର ଧର, ମିଥିଲ ଟପୋ ଏହିପରି ବହୁ ସଂଖ୍ୟାରେ ଗ୍ରାମବାସୀଙ୍କ ଅଭିଯୋଗ ହେଉଛି। ତୁରନ୍ତ ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସରକାରୀ ନିୟମ ଅନୁସାରେ କାର୍ଯ୍ୟ କରିବା ପାଇଁ ପ୍ରଶାସନ ବିହିତ ପଦକ୍ଷେପ ନେବାକୁ ବାବୁପଡ଼ାବାସୀଙ୍କର ଦାବି ହୋଇଛି। ବାଲିଶଙ୍କରାରୁ ସତ ସେଠଙ୍କ ଖବର, ଗ୍ରାମାଞ୍ଚଳ ଖବର।